23ତମ ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ଜିଲ୍ଲା ସ୍ତରୀୟ 23ତମ ସାଧାରଣତନ୍ତ୍ର ଦିବସ ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥାନୀୟ ଜିସିଡି ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶକ୍ତି ଶିଳ୍ପ ଅଣୁକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଓ ଗୃହ ବିଭାଗ ଓଡ଼ିଶା ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସକାଳ 8:30 ସମୟରେ ଜାତୀୟ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରି ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ସାଧାରଣତନ୍ତ୍ର ଦିବସ ପାଳନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟର ଉଦ୍ବୋଧନ ଦେଇଥିଲେ। ରାୟଗଡ଼ା ଜିଲ୍ଲାର ଗୁଣପୁର ଉପଖଣ୍ଡର ସୌରମାନଙ୍କ ସମେତ ଜନଜାତି ବର୍ଗର ସ୍ୱାଧୀନତା ସଂଗ୍ରାମୀମାନେ ଯେପରି ଭାବେ ଭୂଦାନ ଆନ୍ଦୋଳନ, ବେଠି ପ୍ରଥା ଓ ଆଦି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସ୍ୱାଧୀନତା ଆଣିବାରେ ନିଜର ବଳିଦାନ ଦେଇଛନ୍ତି ତାହା ଇତିହାସରେ ଲିପିବଦ୍ଧ ହୋଇ ରହିଛି। ରାୟଗଡ଼ା କିପରି ଏକ ଉନ୍ନତ ଜିଲ୍ଲାରେ ପ୍ରତିଷ୍ଠିତ ହୋଇପାରିବ, ଆମର ସମ୍ବିଧାନକୁ କିପରି ସୁରକ୍ଷା ଦେଇପାରିବ, ସେଥିପାଇଁ ଆମର ଯୁବବର୍ଗଙ୍କୁ ପ୍ରେରଣା ଦେବା ଏବଂ ତାଙ୍କୁ ମାର୍ଗଦର୍ଶନ କରିବା ନେଇ ମୁଁ ନିବେଦନ କରୁଛି। ଏବଂ ଆମର ରାଷ୍ଟ୍ର ଗୋଟିଏ ସର୍ବଧର୍ମ ସମ୍ମାନ ରାଷ୍ଟ୍ର, ଗଣତନ୍ତ୍ରରେ ସମ୍ବିଧାନ ସର୍ବୋପରି, ଏହି ମୂଲ୍ୟ ମନ୍ତ୍ରକୁ ଆମେ ସମସ୍ତେ ଗ୍ରହଣ କରି ଆଜିର ଦିବସରେ ସଂକଳ୍ପ ନେବା ବୋଲି ମୁଖ୍ୟ ଅତିଥି ଦିବ୍ୟଶଙ୍କର ମିଶ୍ର ଅଭିଭାଷଣ ରଖିଥିଲେ। ଏହି ଉତ୍ସବ ଅବସରରେ ରାୟଗଡ଼ା ଜିଲ୍ଲାର 7 ଜଣ ସ୍ୱାସ୍ଥ୍ୟକର୍ମୀ ବିଦ୍ୟାବତୀ ନାୟକ, ସନ୍ତୋଷିନୀ ସ୍ୱାଇଁ, ସସ୍ମିତା ସେନାପତି, ଶାନ୍ତି କୁମାରୀ ଅଟକା, ଶାନ୍ତିଲତା ପ୍ରଧାନ, କ୍ଷିବ୍ୟାପ୍ତି ତନୟା ଦାସ, ଅନୁପମା ନାଗ, ICDS ବିଭାଗର 7 ଜଣ ଅଙ୍ଗନବାଡ଼ି କର୍ମୀ ସୁବାସିନୀ ନାୟକ, ଶୈଳେନ୍ଦ୍ରୀ ସବର, ଟୁନି ସେଠୀର, ସ୍ନେହଲତା ମହାପାତ୍ର, ଲକ୍ଷ୍ମୀ ପାତ୍ର, ହେମଲତା ମୁଟୁକା, ସୁନିତା ସବର ଏବଂ ରାୟଗଡ଼ା ପୌର ପରିଷଦର ସୁନ୍ଦର ରାଓ, ମିଣିଆକା, କାଶୀ ବୈଦ, ସୈଖ ଇମ୍ରାନ, ଏମ୍ ରାମବାବୁ, ମଣି ସଗଡ଼ିଆ 5 ଜଣ କର୍ମୀଙ୍କୁ କୋଭିଡ୍ ଯୋଦ୍ଧା ଭାବେ ମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। 23ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଅନୁଷ୍ଠିତ ହୋଇଥିବା ବିଦ୍ୟାଳୟ ସ୍ତରୀୟ ବିଭିନ୍ନ କୃତି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା 12 ଜଣ କୃତି ପ୍ରତିଯୋଗୀଙ୍କ ନାମ ପଠନ କରାଯାଇଥିବା ବେଳେ କୋଭିଡ୍ କଟକଣା ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାରଗୁଡ଼ିକୁ ସମ୍ପୃକ୍ତ ବିଦ୍ୟାଳୟକୁ ପଠାଯାଇଛି। ପ୍ରାୟ 5 ଘଟିକା ସମୟରେ ରାୟଗଡ଼ା ସହରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ରାମଧୁନୁ ପ୍ରଚାର କରାଯାଇଥିଲା। ସହରର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ କୋଭିଡ୍-19 ନିୟମ ଅବଲମ୍ବନ କରି ଜାତୀୟ ପତାକା ଉତ୍ତୋଳନ କରାଯାଇଥିବା ବେଳେ ସହରର ଅବସ୍ଥାପିତ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମାଲ୍ୟାର୍ପଣ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଦେଶ ତଥା ରାଜ୍ୟ ମହାମାରୀ କରୋନା ସହିତ ଲଢ଼େଇ କରୁଥିବା ହେତୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ କୋଭିଡ୍-19 ନିୟମ ଅନୁଯାୟୀ ଜିସିଡି ପଡ଼ିଆଠାରେ ଉକ୍ତ ଉତ୍ସବ ପାଳନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ଧର୍ମାନନ୍ଦ ବେହେରା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିବା ବେଳେ ସହରରେ ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପରିଚାଳନା କରିଥିବାବେଳେ ବିଭାଗୀୟ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ସୁଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍, ଓଡ଼ିଶା।